ବିଚାରଣ କର ଆଜ୍ଞା ହେତୁ ବ୍ରହ୍ମ ଜ୍ଞାନ ମାନ ତୋଷ କର ନାରାୟଣ ଚିତେ ନାମ ବ୍ରହ୍ମ ଯୋଗପାଲ ଅନନ୍ତ ଯେ ଋଷିଙ୍କର ଆଜ୍ଞା ଏମନ୍ତ ଯେ ବ୍ରହ୍ମ ଜ୍ଞାନ ତୋଷ କରବାନା ରୂପ ଯୁଗ ଅନୁମତି କହୁଅଛି ଯାହା ମନରେ ବିଚାର ତୁମ୍ଭେ ଏକାକ୍ଷର ମାୟା ତନ୍ନ ବ୍ରହ୍ମ ନିରାକାର ଦେବ ନିରଞ୍ଜନ ଦୈବ ବିଚାର କରିଅଛି ଯେ ଲକ୍ଷଣ ଏମନ୍ତ ବିଚାର କଲେ ନାରାୟଣ ଋଷି ତତକ୍ଷଣେ ବିଚାରିଲେ ମହାଦେବ ଜ୍ୟୋତି ବିଶ୍ୱମୟ ଧରିଛନ୍ତି ମହାଦେବ ଜ୍ଞାନ ଋଷିଙ୍କର ଆଜ୍ଞା ହେତୁ ପରମ କାରଣ ବିଚାରିଲେ ମନ ତେଜ ରଖିବଟି ହରି ସକଳ ବିଚାର କଲେ ମନକୁ ଆଦରି କର୍ମ ଦିବାକର ନୀତି କର୍ମ ନିବେଦନ ଅନନ୍ତ ମହିମା ଜାତ କରିଲେ ନିର୍ମାଣ ଜଗତର ଋଷି ଦାତା କଲେ ବିଚାରି ସୂର୍ଯ୍ୟ ଚନ୍ଦ୍ର ଦିବାକର ଅନନ୍ତ ଯେ ଋଷି ଏକାକ୍ଷର ମନ ଦେବ କରୁଣା ସାଗର ଅନନ୍ତ ଭିତରେ ମାୟା ଲାଗିଅଛି ଲୟ କୃପା କର ଦୀନ ବନ୍ଧୁ ଆହେ ଦଇତାରି ଦୟାମୟ ରଖିଥିବ ଭାବ ଚକ୍ର ହରି ସ୍ୱର୍ଣ୍ଣରୁ ବିଚାର କର ମହାଦେବ ଯୋଗ ଅନନ୍ତ ବିଚାର କର ସୃଷ୍ଟି ଦିଗପାଳ ମହା ଋଷିମାନେ କରନ୍ତି ଯେ ଆଣି ସକଳ ବିଚାର କଥା କହୁଛନ୍ତି ବାଣୀ ସୂର୍ଯ୍ୟ ଚନ୍ଦ୍ର ଦିବାକର ଅନନ୍ତ ମହିମା ଯାହା କହୁଛନ୍ତି ଗୁରୁ ଆତ୍ମା ଦେବ ସିନା ରୂପ ଚକ୍ରଧର ତାହା କରନ୍ତି ନିର୍ମାଣ ସକଳ ବିଚାର କଥା କହୁଛନ୍ତି ଜାଣ ଏହି ରୂପନାଥ ବେଦ ଅନନ୍ତ ଠାକୁର ଉଦ୍ବେଗ ଅନନ୍ତ ମାୟା ଲାଗିଅଛି ପୁର ଲୟ କର କୀର୍ତ୍ତି ତାହା ଭାବ ଏ ସଂସାରେ ମାୟାଧର ରୂପେ ଜ୍ଞାନ କରିବେ ଠାକୁରେ ଅନନ୍ତ ଯେ ଉତ୍ପତ୍ତି ଯେ କରିବେ ଲକ୍ଷଣ ବିଚାରଣ କରୁଛନ୍ତି ମହାଋଷି ଜାଣ ସକଳ ବିଚାର କଥା କହ ବେଗେ ଯାଇ ଅନନ୍ତ ମହିମା ଜ୍ୟୋତି କୃପା କର ସେହି ଲାଗିଅଛି ମହାମାୟା କରିଣ ଚେତନା ଗୁରୁ ଆଜ୍ଞା ଦେଉଛନ୍ତି ଦାନ ରୂପେ ସିନା ବେଦ ବ୍ରହ୍ମା ଡାକୁଛନ୍ତି ସକଳ ମୁକତି ଏମନ୍ତ ମହିମା ଯାହା କହୁଛନ୍ତି ଫେଡ଼ି ସକଳ ଦୁର୍ଗତି ତାହା ନାସିବେ ସକଳ ଅନନ୍ତ ବିଶ୍ୱମୟ ଲାଗିଅଛି କାଳ ଦେବଦେବ ଜାତ ମାନ କରିଲେ ବିସ୍ତାରି ମନ ଆଜ୍ଞା ଦେଉଛନ୍ତି ସକଳ ଯେ ହରି କର୍ମ ନିବେଦନ ତାହା କଲେ ଗୁରୁ ଆତ୍ମା ଜଗତ ମହିମା ଦେବ କରୁଛନ୍ତି ବାନା ରୂପ ଯୁଗନାଥପତି ଅଲେଖ ରମଣ ସୃଷ୍ଟି କରତା ଦାତା ଦୈବ ଅଭିୟାନ ଜଗତ କରତା ତାହା କଲେ ନିର୍ମାଣ ସକଳ ବିଚାର କଥା କହିଛନ୍ତି ଜାଣ ଏମନ୍ତ ମହିମା ଲାଗିଅଛି ସିନା ଜଗତର ମୁନି ଦାତା ଦଉଛନ୍ତି ଆଣି ସକଳ କରତା ବିଚାରିବ ଆନନ୍ଦରେ ରୂପ ଅନନ୍ତପୁର ସର୍ବଦେବ ଲାଗିଅଛି ସକଳ ବିଚାରିଣ ସର୍ବବ୍ୟାଧି ଲାଗିଅଛି ସର୍ବରୂପ ଗଣ ଏମନ୍ତ ଯୁଗପାଲ ଆଣିଛନ୍ତି ହରି ତାଙ୍କର ମାୟା ଶକ୍ତି ଲାଗିଅଛି ମହି ଜଗତର ସୃଷ୍ଟି କଥା ଭିଆଣ ଯେ କଲେ ଏମନ୍ତ ଗୁରୁ ଆଜ୍ଞା ଦାତା ସକଳ ରୂପେ ନାରାୟଣ ଭିଆଣ ଯେ କରିଲେ ଉତ୍ପତ୍ତି ସଙ୍ଗତରେ ଦେଉଛନ୍ତି ନାରାୟଣ ଗୋଟି ଏମନ୍ତ ଉତ୍ପତ୍ତି ହୋଇଲା ସଂସାର କାଳଯୁଗ୍ନି ମାନେ ପ୍ରବେଶ ହୋଇବେ ଯାହା କହୁଅଛି ମନର ବାରତା ଜ୍ଞାନରେ ଦେଉଛନ୍ତି ଆଦିମାତା
ଶକ୍ତିରେ ଦେଉଛନ୍ତି ଚିହ୍ନବର୍ଣ୍ଣ ଗୁରୁ। ସେହି ପାଇଁ ଲାଗିଅଛି ମନ ଭିତରେ ଏ ମାୟା ଲାଗିଅଛି ଠାକୁରେ। ଅନନ୍ତ ବିଚାର କର ବେଗେ ଯାଇ, ହୃଦୟ ପାମ୍ବର ନାଥ ଜଗତର ଋଷି। ଏମନ୍ତ ବିଚାର ମାନ କଲେ ଭାବ ଦେବ, ମହାଯୋଗେଶ୍ୱର ଋଷି କରିଲେ ବିଚାର। ଶକ୍ତି ଭଲ ମନ୍ଦ ତାହା କରିବେ ବିଚାରି, ଏମନ୍ତ ଧ୍ୟାନ ମାନ କଲେ ଭାବ ହରି। ଚକ୍ରଧର ମହାଋଷି ଯୋଗେଶ୍ୱର ଦାନ, ରୂପ ଚୈତନ୍ୟ ବେଦ ଲାଗିଛିରେ ଜ୍ଞାନ। ଶ୍ରଦ୍ଧା କରି ମନ ଚିତେ କଲେ ଆତ୍ମା ଯୋଗୀ, ଅନନ୍ତ ବିଚାର କଥା କହ ଭାବଗ୍ରାହୀ। ଚକ୍ରଧର ମହାଋଷି ଆନନ୍ଦିତ ମନ, କେମନ୍ତ କରିଲେ ଯାହା ଜ୍ଞାନ ଋଷି ଦାନ। ଚକ୍ରଧର ମହାଦେବ ତାଙ୍କର ସ୍ରୋତ, ଏମନ୍ତ ଦେଇଲେ ଜ୍ଞାନ ମହାଦେବ ଯୋଗ। ରୂପ ମହିମା ଯୋଗେଶ୍ୱର ଆଣିଛନ୍ତି ବେଦ ବ୍ରହ୍ମାଜାତ, ଲାଗିଅଛି ଉତ୍ପତ୍ତି ଯେ ଅନନ୍ତ ଯେ ସୃଷ୍ଟି। ଜ୍ଞାନରେ କରତା ଦେବ ମହାପାଲ ଋଷି, ଜାଣୁଛନ୍ତି ଶକ୍ତି ବେଦ ଅନନ୍ତ ମହିମା। ଯାତନା କରିଲେ ତାହା କରି ଗୁଣ ସିନା, ଏମନ୍ତ ମହିମା ଜାତ ବହିଛନ୍ତି ହରି। ଚକ୍ରଧର ମହାଋଷି ଜାଗିଛନ୍ତି ଯାଇ, ରୂପରେଖ ମହାଭାବ ଲାଗିଅଛି ଉତ୍ପତ୍ତି। ସଂସାର ବିଚାର କଥା କହ ବେଗେ ଋଷି, ଯାହା କହୁଛନ୍ତି ଆଜ୍ଞା ଗୁରୁଦେବ ସିନା। ରୂପ ଯୁଗ ଲାଗିଅଛି ଅନେକ ମହିମା, କେମନ୍ତ କରିବି ମୋହି ବିଚାରଣ କର। ଏମନ୍ତ ବିଚାର କଲେ ନାହିଁ ଅନନ୍ତ ଠାକୁର। ଯୋଗେଶ୍ୱର ଜାଗିଛନ୍ତି ମହାମୁନି, ଋଷିଗଣ ଜାଗିଛନ୍ତି ଦେବ ଆଣି। ସ୍ୱର୍ଗରୁ ଯେ ଜାତ କଲେ ଦେବଗଣ ମାନ, ଭାବ ଋଷି ଜାଣୁଛନ୍ତି ଆତ୍ମା ଯୁଗ ଜାଣ। ଏମନ୍ତ ମହିମା କଲେ ଯାତନା ଯେ ସୃଷ୍ଟି, ଦିବାକର ଅନନ୍ତ ଯେ ନାମ ଉତ୍ପତ୍ତି। ସଂସାରର ବେଦ ସୃଷ୍ଟି କରିଲେ ଧ୍ୟାନ, ଯୋଗେଶ୍ୱର ଦେଉଛନ୍ତି ସକଲ ଯେ ଦାନ। ରୂପରେଖ ମାନ ଯୋଗ ଅନନ୍ତ ମୁରାରି, ଶକ୍ତି ବେଦ ଦେଉଛନ୍ତି ଆତ୍ମା ଦିଗ ହରି। ସକଲ ବିଚାର ମାନ କର ତୁମ୍ଭେ ଆଣି, ଏମନ୍ତ ଧ୍ୟାନ ମାନ କର ଭାବ ଋଷି। ଯୋଗଧ୍ୟାନ ଲାଗିଅଛି କଲା ଯେ ନୃପତି, ସଙ୍ଗତରେ ଲାଗିଅଛି ଲୟ କର ଜ୍ୟୋତି। ମହିମା ଯୋଗ କାଳ ଅନନ୍ତ ଧ୍ୟାନ, ଏମନ୍ତ ଲାଗିଅଛି ଉତ୍ପତ୍ତିରେ ଜାଣ। ସକଲ ବିଚାର କଥା କହ ବେଗେ ଆଣି, ଯାହା କହୁଅଛି ଦେବ ରୂପେ ମହାମୁନି। ଯାହା ଅନନ୍ତ କହୁଛନ୍ତି ଗୋବିନ୍ଦ ମାଧବ, ସକଳ ବିଚାରଣ କରି ଉତ୍ପତ୍ତିକୁ ଆଣିବ ହରି। ଯାହା ଲାଗିଅଛି ମନ ଭିତରେ ତାହା ଦେଉଅଛି ଆନନ୍ଦପୁରେ। ଜ୍ଞାନ ବିଚାର ମନ ଭିତରେ ଲାଗିଅଛି ଅନନ୍ତପୁରେ। ଜଗତର କରତା ଜଗତ ଋଷି, ଜଗତ ବିଚାର କରିବ ଆସି। ସକଳ ମହିମା କରିବ ତୀର୍ଥ, ଜଗତରେ ଆସି କରିବ ବିଜୟ। ରଥ ମହିମା ଯୁଗ।